ନମସ୍କାର ବନ୍ଧୁଗଣ। ବେକାରୀ ସମସ୍ୟା ଆଜି ସାରା ରାଜ୍ୟରେ ଏକ ବଡ଼ ପ୍ରସଙ୍ଗ ବନିସାରିଛି। ଇଣ୍ଡିଆ ଏମ୍ପ୍ଲୟମେଣ୍ଟ ରିପୋର୍ଟ 2024 ଅନୁସାରେ ଯୁବକମାନଙ୍କ ମଧ୍ୟରେ ବେକାରୀ ସଂଖ୍ୟା ଓଡ଼ିଶାରେ ଅଧିକ, ତାହା ପୁଣି ଯେଉଁମାନେ ଗ୍ରାଜୁଏଟ୍। କ'ଣ ପାଇଁ ଓଡ଼ିଶାର ଶିକ୍ଷିତ ଯୁବକ ଆଜି ବେକାର ହୋଇ ବସିଛନ୍ତି? କ'ଣ ପାଇଁ ଆଜିର ଏହି ଟେକ୍ନୋଲୋଜି ଦୁନିଆରେ ସେମାନଙ୍କ ପାଖରେ କୌଣସି ଦକ୍ଷତା ନାହିଁ? ସାଧାରଣ ହୋମଗାର୍ଡ଼ ପଦବୀ ପାଇଁ ବିଟେକ୍, ବିକମ୍, ଏମ୍ସିଏ, ପିଜି କରୁଥିବା ଶିକ୍ଷିତ ଯୁବକ ଆବେଦନ କରୁଛନ୍ତି। ରାଜ୍ୟର ଅଧିକାଂଶ ଗ୍ରାଜୁଏଟ୍ ଛାତ୍ର ଅନ୍ୟ ରାଜ୍ୟକୁ ଦାଦନ ଶ୍ରମିକ ରୂପେ ଯାଉଛନ୍ତି। ଏଥିପାଇଁ ଦାୟୀ କିଏ? ନିଜେ ଯୁବକ ନା ସରକାର? ତ ଆସନ୍ତୁ ଜାଣିବା, କ'ଣ ପାଇଁ ଏହି ସମସ୍ୟା ଉପୁଜୁଛି, କିପରି ଏହି ସମସ୍ୟାର ସମାଧାନ କରାଯାଇପାରିବ। ଟିକେ ନଜର ପକାନ୍ତୁ ଏହି ରିପୋର୍ଟ ଉପରେ, ଯାହାକି 27 ଜାନୁଆରୀ 2025ରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଜାରି ହୋଇଛି। ଏଗ୍ରିକଲଚର ଡିପାର୍ଟମେଣ୍ଟରେ 7707 ପଦବୀରୁ 4196 ପଦବୀ ଖାଲି ରହିଛି। ସେମିତି ଫରେଷ୍ଟ ଡିପାର୍ଟମେଣ୍ଟରେ 7634 ପଦବୀରୁ 3667 ପଦବୀ ଖାଲି ରହିଛି। ସେମିତି ହୋମ୍ ଡିପାର୍ଟମେଣ୍ଟରେ 9880 ପଦବୀ ଖାଲି। ଏହିଭଳି ବିଭିନ୍ନ ବିଭାଗରେ ସମୁଦାୟ 94,819 ପଦବୀ ଖାଲି ରହିଛି। ଏତେ ସଂଖ୍ୟକ ପଦବୀ ଖାଲି ପଡ଼ିଥିବାର କାରଣ କ'ଣ? କ'ଣ ସରକାର ଯୁବକମାନଙ୍କୁ ରୋଜଗାର ଦେବାରେ ବିଫଳ ହେଉଛନ୍ତି? ନଜର ପକାନ୍ତୁ, ଏଇ ହେଉଛି forest guard, forester and live stock inspector, ଯାହାର ବିଜ୍ଞପ୍ତି 26/10/2023ରେ ବାହାରିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର ଚୟନ ପ୍ରକ୍ରିୟା ସରିନି। ଠିକ୍ ସେହିଭଳି R I, I C D S, A R I, ଅମିନ ଓ ଏସ୍ ଏଫ୍ ଏସ୍ ପଦବୀ ପାଇଁ 29 ଡିସେମ୍ବର 2023ରେ ବିଜ୍ଞପ୍ତି ପାଇଥିଲେ ସୁଦ୍ଧା ଏହାର ଲିଖିତ ପରୀକ୍ଷା ସରିନି। ଯେଉଁମାନେ 4 ମାସ ଆଗରୁ ଜଏନିଂ ଲେଟର ହାତରେ ଧରି ବସିଛନ୍ତି, ନିଜ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ସେମାନେ ଚାକିରିରେ ଯୋଗ ଦେଇପାରିନାହାନ୍ତି। କ'ଣ ପାଇଁ ଏମିତି ବାରମ୍ବାର ଚୟନ ପ୍ରକ୍ରିୟାରେ ବିଳମ୍ବ ହେଉଛି? ସରକାର କରୁଛନ୍ତି କ'ଣ? ଲିଖିତ ପରୀକ୍ଷା ପୂର୍ବରୁ ଇଣ୍ଟରନେଟ୍ରେ ପ୍ରଶ୍ନପତ୍ର ଲିକ୍ ହୋଇଯାଉଛି। ଯେକୌଣସି ପଦବୀ ପାଇଁ ବିଜ୍ଞପ୍ତି ବାହାରିଲେ ତା ଓଡ଼ିଶା ହାଇକୋର୍ଟରେ ସ୍ଥଗିତ ରହୁଛି। କ'ଣ ପାଇଁ ସରକାର ତ୍ରୁଟିବିହୀନ ବିଜ୍ଞପ୍ତି ପ୍ରକାଶ କରୁନାହାନ୍ତି? କ'ଣ ପାଇଁ ଚୟନ ପ୍ରକ୍ରିୟା ସ୍ୱଚ୍ଛ ରୂପେ ହୋଇପାରୁନାହିଁ? ଯେଉଁ ଯୁବକମାନେ ଆଗାମୀ ଦିନର ଭବିଷ୍ୟତ, ସେମାନେ ଆଜି ହାତରେ ପୋଷ୍ଟର ଧରି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ପରୀକ୍ଷାର୍ଥୀ ବାରମ୍ବାର ସିଏମ୍ ଗ୍ରାଭିଏନ୍ସ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଅଭିଯୋଗ ଜଣାଇଲେ ସୁଦ୍ଧା ଚୟନ ପ୍ରକ୍ରିୟାରେ କୌଣସିର ଅଭିବୃଦ୍ଧି ହୋଇପାରୁନାହିଁ। ବହୁତ ପରୀକ୍ଷାର୍ଥୀ ମାନସିକ ଚାପରେ ଆକ୍ରାନ୍ତ ହୋଇ ଆତ୍ମହତ୍ୟା ମଧ୍ୟ କରୁଛନ୍ତି। ଏସବୁ ବ୍ୟତୀତ ରାଜ୍ୟରେ ଦଲାଲଙ୍କ ସଂଖ୍ୟା ମଧ୍ୟ କମ୍ ନାହିଁ। ଲକ୍ଷ ଲକ୍ଷ ଟଙ୍କାରେ ଚାକିରି ବିକ୍ରି ହେଉଛି, ଯାହାଫଳରେ ଉପଯୁକ୍ତ ପ୍ରାର୍ଥୀ ଚାକିରି ପାଇବାରେ ଅସମର୍ଥ ହେଉଛନ୍ତି। ଏହାଦ୍ୱାରା ଆହୁରି ଅଧିକ ବେକାରୀ ସମସ୍ୟା ଉପୁଜୁଛି। ଗଭର୍ଣ୍ଣମେଣ୍ଟ ଏସବୁକୁ ଧ୍ୟାନ ଦେବା ଉଚିତ। ଚୟନ ପ୍ରକ୍ରିୟା କିପରି ସ୍ୱଚ୍ଛ ହେବ ଏବଂ ରାଜ୍ୟରେ ଥିବା ଦଲାଲମାନଙ୍କୁ ଦଣ୍ଡ ଦିଆଯିବ, ଏସବୁକୁ ଠିକ୍ ପରିଚାଳନା କଲେ ହୁଏତ କିଛି ମାତ୍ରାରେ ବେକାରୀ ସମସ୍ୟା ଦୂର ହୋଇଯାଇପାରିବ। ଏହାଦ୍ୱାରା ଏକ ନୂତନ ଓଡ଼ିଶାର ଗଠନ ହୋଇପାରିବ।